ମହାଶିବରାତ୍ରି କେତେ ପବିତ୍ର ରାତି ଏଇଟା ନୁହେଁ କି, ଯେଉଁ ରାତିରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୁଏ ବୋଲି କୁହାଯାଏ। ତେବେ ଆଜି ଏଇ ଖାସ୍ ରାତିରେ ଆସନ୍ତୁ ଗୋଟେ ଏମିତି କାହାଣୀ ଶୁଣିବା, ଯାହା ଆମକୁ ଭକ୍ତିର ପ୍ରକୃତ ମାନେ ବୁଝାଇଦେବ। ଚାଲନ୍ତୁ, ସିଧା କାହାଣୀ ଭିତରକୁ ଯିବା। ଆଉ ଏଇ ଗୋଟିଏ ଲାଇନ୍, ଏହା ହିଁ ପୁରା କାହାଣୀର ଆତ୍ମା। ଭାବି ଦେଖନ୍ତୁ ତ, ଜଣେ ଭକ୍ତ ଯାହାକୁ ପୁରା ଦୁନିଆ ଠେଲିଦେଲା, ହେଲେ ସ୍ୱୟଂ ମହାଦେବ ତାକୁ କୋଳେଇ ନେଲେ। ଏଇଟା ହେଉଛି ସେହି ଭକ୍ତର ଅସୀମ ଯନ୍ତ୍ରଣା ଆଉ ଭଗବାନଙ୍କ ଉପରେ ଥିବା ତାର ଅଟୁଟ ବିଶ୍ୱାସର ଗାଥା। ଏ କାହାଣୀ ଶିଖାଏ ଯେ ସତଭକ୍ତି କେବେ ବି ହାରେନି। ଗୋଟେ ପଟେ ଚାରିଆଡ଼େ ମହାଶିବରାତ୍ରିର ଧୁମଧାମ ଉତ୍ସବର ମାହୋଲ, ଆଉ ଅନ୍ୟପଟେ ଆମ କାହାଣୀର ମୁଖ୍ୟ ଚରିତ୍ରର ଗଭୀର ନିରାଶା, ଏକଦମ ଅନ୍ଧାର। ଦୁଇଟା ପୁରାପୁରି ଅଲଗା ଦୁନିଆ ଗୋଟିଏ ସମୟରେ। କି ଆଶ୍ଚର୍ଯ୍ୟର କଥା ଥିଲା ସେ ଦୃଶ୍ୟଟା! ଗୋଟେ ପଟେ ପୁରା ଗାଁଟା ଯାକ ଉତ୍ସବରେ ମାତିଛି। ମନ୍ଦିରରୁ ଘଣ୍ଟା ଶବ୍ଦ ଶୁଭୁଛି, ଧୂପର ବାସ୍ନା ଚାରିଆଡ଼େ ମହକି ଯାଉଛି, ଲୋକେ ନୂଆ ନୂଆ ପୋଷାକ ପିନ୍ଧିଛନ୍ତି। ଆଉ ଠିକ୍ ସେଇ ସମୟରେ ଅନ୍ୟପଟେ ଥିଲା ଦୀନବନ୍ଧୁ, ଯାହାର ହୃଦୟ ଭାଙ୍ଗି ଚୁରମାର ହେଇଯାଇଥିଲା ଆଉ ଆଖିରୁ ଲୁଣିଆ ଲୁହର ସମୁଦ୍ର ବୋହି ଯାଉଥିଲା। ତା ଦେହରେ କ'ଣ ଥିଲା ଜାଣିଛନ୍ତି? ଖାଲି ଖଣ୍ଡେ ଚିରା ପୁରୁଣା କପଡ଼ା। ଦୀନବନ୍ଧୁର ଜୀବନଟା କେମିତି କହିବି, ଖାଲି ଦୁଃଖ, ଅପମାନ ଆଉ ଯନ୍ତ୍ରଣାରେ ହିଁ ଗଢ଼ା ହେଇଥିଲା। ସମାଜ ତାକୁ ପ୍ରତିଟି ମୁହୂର୍ତ୍ତରେ ବାସନ୍ଦ କରୁଥିଲା, ତାକୁ ଠେଲି ଦେଉଥିଲା। ତା ଦୁଃଖର ଗଭୀରତା କେତେ ଥିଲା, ଟିକେ କଳ୍ପନା କରନ୍ତୁ। ଗାଁ ଭିତରେ ବି ନୁହେଁ, ଗାଁ ବାହାରେ ଗୋଟେ ଭଙ୍ଗା କୁଡ଼ିଆରେ ସେ ରହୁଥିଲା। ଭୋକ ତ ତାର ସବୁଦିନିଆ ସାଙ୍ଗ ଥିଲା। ଥରେ ଗୋଟେ ବାହାଘର ଭୋଜିରୁ ଟିକେ ଖାଇବାକୁ ମାଗିବାରୁ ତାକୁ ପ୍ରବଳ ମାଡ଼ ମାରିଥିଲେ। ଏମିତିକି ମନ୍ଦିରକୁ ଗଲେ ପ୍ରସାଦ ଟିକେ ବି ତା ଭାଗ୍ୟରେ ଜୁଟୁ ନଥିଲା, ତାକୁ ସେଠୁ ତଡ଼ି ଦିଆଯାଉଥିଲା। ଆଉ କେବେ କେବେ ତ ବିନା କୌଣସି କାରଣରେ ଲୋକେ ତାକୁ ମାରୁଥିଲେ। ଲୋକମାନେ ତାଙ୍କୁ ଦେଖିଲା ମାତ୍ରେ ହିଁ ମୁହଁ ମୋଡ଼ି ଦେଉଥିଲେ। କହୁଥିଲେ, "ଆରେ, ଏ ଅପଶକୁନିଟା ପୁଣି କୁଆଡ଼ୁ ଆସିଲା?" ଏମିତି ଥିଲା ତା ପାଇଁ ପ୍ରତିଦିନର ଡାକ। ଆଉ କିଛି ଲୋକ ତ ଆହୁରି ଆଗକୁ ଯାଇ ଚିତ୍କାର କରି କହୁଥିଲେ, "ହେ ମନହୁସ, ଯା ଏଠୁ, ତୋ କଳା ମୁହଁଟା ଦେଖିଲେ ଆମ ଦିନଟା ହିଁ ଖରାପ ହେଇଯିବ।" ଭାବିପାରୁଛନ୍ତି କେତେ କଷ୍ଟ? କିନ୍ତୁ ସବୁଠାରୁ ବଡ଼ ଆଘାତ, ସବୁଠାରୁ ବଡ଼ ଅପମାନ ଥିଲା ଏହି ଗୋଟିଏ ଶବ୍ଦ। ମନ୍ଦିର ଭିତରେ ପୂଜକ ତାକୁ ଏମିତି କହି ତଡ଼ି ଦେଇଥିଲେ, "ଶୁଣ, ତୁ ଗୋଟେ ନୀଚ ଜାତିର ଲୋକ, ଅପବିତ୍ର, ମୋ ପ୍ରସାଦକୁ ଛୁଇଁକି ଭ୍ରଷ୍ଟ କରିବୁନି।" ବାସ୍, ଏଇ ଗୋଟେ କଥା ତାକୁ ସମାଜର ସବୁଦିନ ପାଇଁ ଅଲଗା କରିଦେଲା। ଏତେ ସବୁ ଅପମାନ ପରେ ବି ମହାଶିବରାତ୍ରିର ସେଇ ରାତିରେ ତା ମନ ଭିତରେ କେଉଁଠି ଗୋଟେ ଛୋଟ ଆଶାର ଦୀପ ଜଳି ଉଠିଲା। ସେ ଭାବିଲା, ମୋ ପାଖରେ ତ ଦେବାକୁ କିଛି ନାହିଁ, କିଛି ବି ନାହିଁ, ହେଲେ ତଥାପି ମୁଁ ମହାଦେବଙ୍କ ପାଖକୁ ଯିବି। ଆଉ ଯେତେବେଳେ ସେ ମନ୍ଦିର ଭିତରେ ପାଦ ଦେଲା, ସେଠି ପୁରା ଅଲଗା ଦୁନିଆ। ଚାରିପଟେ ଖାଲି କ୍ଷୀର, ଫୁଲ, ଫଳ, କେତେ କ'ଣ ଦାମୀ ଭୋଗ ଲାଗିଛି। ଆଉ ସେଇମାନଙ୍କ ଭିତରେ ଦୀନବନ୍ଧୁ ଏକଦମ ଖାଲି ହାତରେ ଗୋଟେ କୋଣରେ ଚୁପଚାପ ଆଣ୍ଠେଇ ପଡ଼ିଲା। ହେଲେ ସେଇ ମୁହୂର୍ତ୍ତରେ ଦୀନବନ୍ଧୁ ପାଖରେ ଯାହା ଥିଲା, ତାର ସବୁଠାରୁ ମୂଲ୍ୟବାନ ଆଉ ସବୁଠାରୁ ପବିତ୍ର ଜିନିଷ, ସେ ସେଇଟାକୁ ହିଁ ଅର୍ପଣ କଲା। ତା ପାଟିରୁ ଗୋଟେ ବି ଶବ୍ଦ ବାହାରୁ ନଥିଲା, କିନ୍ତୁ ତାର ଭଙ୍ଗା ହୃଦୟଟା ଭିତରେ ଭିତରେ ଚିତ୍କାର କରୁଥିଲା। ସତେ ଯେମିତି କହୁଥିଲା, "ହେ ପ୍ରଭୁ, ଆଜି ମୋ ଆଖିର ଲୁହ ହିଁ ଆପଣଙ୍କ ପାଇଁ ପବିତ୍ର ଜଳ, ଆଉ ମୋର ଏଇ ଭଙ୍ଗା ହୃଦୟଟା ହିଁ ବେଲପତ୍ର। ଦୟାକରି ଏତିକି ହିଁ ସ୍ୱୀକାର କରନ୍ତୁ।" ସେ ତା ଜୀବନର ସବୁ ଦୁଃଖ, କଷ୍ଟ, ଅପମାନକୁ ଲୁହରେ ମିଶେଇ ଶିବଲିଙ୍ଗ ଉପରେ ଢାଳି ଦେଉଥିଲା। ତାର ସେଇ କାନ୍ଦ ହିଁ ଥିଲା ତାର ପ୍ରାର୍ଥନା, ତାର ଅଭିଷେକ। ଆଉ ବିଶ୍ୱାସ କରନ୍ତୁ, ଦୀନବନ୍ଧୁର ସେଇ ନିରୀହ କାନ୍ଦ ସିଧା ଯାଇ ପହଞ୍ଚିଲା କୈଳାସ ପର୍ବତରେ। ତାର ସେ ନିସ୍ୱାର୍ଥପର, ନିଷ୍କପଟ ଭକ୍ତି ସ୍ୱୟଂ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ହୃଦୟକୁ ବି ତରଳେଇ ଦେଲା। ଆଉ ତାପରେ କୈଳାସରେ ଯାହା ଘଟିଲା, ତାହା ଥିଲା ଅକଳ୍ପନୀୟ। ମାତା ପାର୍ବତୀ ସେ କାନ୍ଦ ଶୁଣି ବ୍ୟସ୍ତ ହୋଇପଡ଼ିଲେ। ସେ ମହାଦେବଙ୍କୁ ପଚାରିଲେ, "ସ୍ୱାମୀ, ଆପଣଙ୍କର ଏତେ ଭଲ ଭକ୍ତଟିଏ ଏତେ କଷ୍ଟ ପାଉଛି, ଏଇଟା କେମିତି ହେଉଛି?" ସେତେବେଳେ ଭଗବାନ ଶିବ ତାଙ୍କୁ ବୁଝେଇକି କହିଲେ, "ଦେବୀ, ତାର ଭକ୍ତି ହିଁ ସବୁଠୁ ଶୁଦ୍ଧ, ସବୁଠୁ ଶ୍ରେଷ୍ଠ।" ଆଉ ସେମାନେ ସ୍ଥିର କଲେ ଯେ ତାର ଦୁଃଖର ସମୟ ଏବେ ଶେଷ। ଏହାପରେ ସେମାନେ କୈଳାସରୁ ବାହାରିଲେ ଆଉ ହଠାତ୍ ମନ୍ଦିର ଭିତରଟା ଏକ ଦିବ୍ୟ ଆଲୋକ ଆଉ ସୁଗନ୍ଧରେ ଭରିଗଲା। ଭଗବାନ ଶିବ ସେତେବେଳେ ମାତା ପାର୍ବତୀଙ୍କୁ ଯେଉଁ କଥା କହିଥିଲେ, ସେଇଟା ଭକ୍ତିର ପ୍ରକୃତ ସଂଜ୍ଞା। ସେ କହିଲେ, "ପାର୍ବତୀ, ତାର ହୃଦୟଟା ହେଉଛି ଶୁଦ୍ଧ ସୁନା ପରି। ଏହା ହିଁ ତ ସଚ୍ଚା ଭକ୍ତି, ଯାହା ସବୁଠୁ ଖରାପ ପରିସ୍ଥିତିରେ ବି ଟଳମଳ ହୁଏନି, ଅଟଳ ରହେ।" ଏହାର ଅର୍ଥ ହେଲା, ସଚ୍ଚା ଭକ୍ତି ଧନ, ସମ୍ପତ୍ତି କିମ୍ବା ବାହାରର ଦେଖାଣିଆପଣରେ ନଥାଏ। ଏହା ଥାଏ ହୃଦୟର ଶୁଦ୍ଧତାରେ ଆଉ ଅଟୁଟ ବିଶ୍ୱାସରେ। ବେସ୍, ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ସେ ଦିବ୍ୟ ଦର୍ଶନ ପରେ ଦୀନବନ୍ଧୁ ଆଉ ଦୀନବନ୍ଧୁ ହୋଇ ରହିଲା ନାହିଁ। ତା ଜୀବନଟା ପୁରାପୁରି ବଦଳିଗଲା। ଏହା ସତରେ ଏକ ଚମତ୍କାର ଥିଲା। ଭଗବାନ ଶିବ ତାକୁ ଏକ ନୂଆ ପରିଚୟ, ଏକ ନୂଆ ନାଁ ଦେଲେ। ତା ନାଁ ହେଲା ଜ୍ଞାନବନ୍ଧୁ, ଜ୍ଞାନର ବନ୍ଧୁ, ମାନେ ଯିଏ ଦିବ୍ୟ ଜ୍ଞାନର ଅଧିକାରୀ। ଏଇ ନାଁ ହିଁ ଥିଲା ତାର ଆଧ୍ୟାତ୍ମିକ ଉନ୍ନତିର ପ୍ରମାଣ। ଆଉ ତାପରେ ଯେଉଁ ରୂପାନ୍ତରଣ ହେଲା, ସେଟା ଦେଖିବା ଭଳି ଥିଲା। ତା ଦେହର ଚିରା ପୋଷାକ ବଦଳରେ ଆସିଗଲା ଶୁଦ୍ଧ, ସ୍ୱଚ୍ଛ ବସ୍ତ୍ର। ତାର ସେ ଦୁର୍ବଳ, ଶୁଖିଲା ଶରୀରଟା ଗୋଟିଏ ଦିବ୍ୟ ତେଜରେ ଚକଚକ କରିବାକୁ ଲାଗିଲା। ଆଉ ତା ଆଖିରେ ଯେଉଁ ଯନ୍ତ୍ରଣା ଥିଲା, ତା ଜାଗାରେ ଦେଖାଗଲା ଅପାର ଶାନ୍ତି। ତେଣୁ ଏହା ଖାଲି ବାହାରରେ ପରିବର୍ତ୍ତନ ନଥିଲା, ଏହା ଥିଲା ଆତ୍ମାର ପରିବର୍ତ୍ତନ। ଏହାପରେ ଜ୍ଞାନବନ୍ଧୁର ଜୀବନ ସତ୍ୟରେ ବଦଳିଗଲା। ସେ ସମସ୍ତଙ୍କୁ କ୍ଷମା କରିଦେଲା, ଯେଉଁମାନେ ତାକୁ ଦିନେ କଷ୍ଟ ଦେଇଥିଲେ। ତା କଥାରେ ଏମିତି ଶକ୍ତି ଆସିଗଲା ଯେ ଲୋକମାନେ ତା ପାଖକୁ ଆସିଲେ ହିଁ ନିଜ ଦୁଃଖ ଭୁଲି ଯାଉଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଗାଁ ଲୋକମାନେ ତାକୁ ଦିନେ ଘୃଣା କରୁଥିଲେ, ତଡ଼ି ଦେଉଥିଲେ, ଆଜି ସେଇମାନେ ହିଁ ତାର ଆଶୀର୍ବାଦ ନେବା ପାଇଁ ଧାଡ଼ି ଲଗେଇଲେ। ତେବେ ଏହି ପୁରା କାହାଣୀ ଶେଷରେ ଆମ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ପ୍ରକୃତ ଭକ୍ତି କ'ଣ? ଦାମୀ ଦାମୀ ଭୋଗ ସାମଗ୍ରୀ ଅର୍ପଣ କରିବା, ନା ନିଜ ହୃଦୟର ପବିତ୍ରତା ଆଉ ସରଳ ବିଶ୍ୱାସକୁ ଅର୍ପଣ କରିବା? ଭକ୍ତି କ'ଣ ବାହାରର ଦେଖାଣିପଣରେ ଅଛି, ନା ଭିତରର ଶୁଦ୍ଧତାରେ? ଏ ପ୍ରଶ୍ନର ଉତ୍ତର ହୁଏତ ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ